ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମାର୍କେଟ ଭଳିଆ ସ୍ୱାଦିଷ୍ଟ ରାବିଡ଼ି ଲସି। ଘରେ ଥିବା କିଛିଟା ସାମଗ୍ରୀରୁ ଆମେ ଏହିପରି ଭାବରେ ତିଆରି କରିପାରିବା ସ୍ୱାଦିଷ୍ଟ ରାବିଡ଼ି ଲସି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଲସି ବନାଇବା ପାଇଁ ମୁଁ ନେଇଛି ଏଠି ତାଜା ଦହି, କିଛି ବରଫ ଖଣ୍ଡ ଆଉ ସ୍ୱାଦ ଅନୁସାରେ ଚିନି ଆଉ ଡ୍ରାଏ ଫ୍ରୁଟ୍ ନିଆ ହେଇଛି ଆଉ କିଛି ନଡ଼ିଆ କୋରା ଆଉ ବଟର ସ୍କଚର ଭ୍ୟାନିଲା ଏସେନ୍ସ। ତ ଏବେ ପ୍ରଥମେ ଆମେ ଗୋଟିଏ ଜାର୍ରେ ପ୍ରଥମେ ଆମେ ଚିନିକି ଗୁଣ୍ଡ କରିଦେବା। ତ ଚିନି ଗୁଣ୍ଡ ହୋଇସାରିଲା ପରେ ସେଥିରେ ଆମର ଯେଉଁ ବରଫ ଖଣ୍ଡକୁ ଆମେ ଛେଚି ଦେଇଥିଲେ, ସେ ଯେଉଁ ଗୁଣ୍ଡ ବରଫକୁ ପକାଇବା। ଏଠି ଦେଖନ୍ତୁ, ମୁଁ ଜଷ୍ଟ ଟିକେ ନାକୁ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ଆମେ ବରଫ, ଚିନି ଓ ପାଣିକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ସେଥିରେ ଆମେ ଦହିକି ଆଡ଼୍ କରିବା। ଏଠି ମୁଁ ଯେଉଁ ବରଫ ଆଉ ଚିନି ଆଉ ପାଣି ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟେ ବଡ଼ ବାଉଲରେ ତାକୁ ଆଗ କାଢ଼ି ଦେଇଛି। ସେଥିରେ ଦହି, ଭ୍ୟାନିଲା ଏସେନ୍ସ ଆଉ ଅମୁଲ ଏସବୁକୁ ପକାଇ ଦେଇଛି। ପକାଇ ଦେଇକି ତାକୁ ଗୋଳେଇ ଦେଇଛି। ତାପରେ ଗ୍ରାଇଣ୍ଡରରେ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ରେ ସର୍ଭ କରିଛି। ମୋର ମିନି ଗ୍ରାଇଣ୍ଡର ଜାର୍ ଯୋଗୁଁ ମୁଁ ଦୁଇଥର ଏଥିରେ ଗ୍ରାଇଣ୍ଡିଙ୍ଗ କରିବାକୁ ମୋତେ ପଡ଼ିଲା। ଅମୁଲ ପକାଇକି, ଅମୁଲଟା ଡାଇରେକ୍ଟ ଫେଣ୍ଟିବେନି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେତେବେଳେ ଅମୁଲଟା ପକାଇବେ। ଏଠି ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପଛରେ ଅମୁଲ ପକାଉଛି। ନହେଲେ ଆମେ ଅମୁଲଟା ପକାଇଦେଲେ ବାଉଲରେ ଲାଗିଯିବ। ତେଣୁ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ସବୁ ଗ୍ଲାସ୍ ମାନଙ୍କରେ ଭର୍ତ୍ତି କରିଦେଲି। ତାପରେ ଏହାକୁ ଆମେ ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ ଆଉ ଚେରି ଏସବୁ ଦେଇକି ଆମେ ତାକୁ ଡେକୋରେଟ୍ କରିବା। ଏଠି ରାବିଡ଼ି ବଦଳା ମୁଁ ମିଲ୍କ ମେଡ଼୍ ନେଇଛି। ଆପଣ ରାବିଡ଼ି ୟୁଜ୍ କରିପାରିବେ, ମିଲ୍କ ମେଡ଼୍ ବି ୟୁଜ୍ କରିବେ। ଦୁଇଟାକର ଟେଷ୍ଟ ଏକା ଆସିବ, କିଛି ଫରକ ନାହିଁ ଏଥିରେ। ଏହାପରେ ମୁଁ ଦେଖନ୍ତୁ, ନଡ଼ିଆ କୋରା ଆଉ ଡ୍ରାଏ ଫ୍ରୁଟ୍ ଆଉ କିଛି ଚେରି ଉପରେ ଦେଇକି ତାକୁ ସଜାଇ ଦେଇଛି। ତ ମୋର ଏଇଠି ହେଇଗଲା ଥଣ୍ଡା ଥଣ୍ଡା ଆଉ ଦହି ରାବିଡ଼ି ଲସି। ତ ଖରାଦିନେ ଏହା ସମସ୍ତଙ୍କର ପସନ୍ଦ ହୋଇଥାଏ। କାହାକୁ କାହାକୁ ଖରାଦିନେ ଏହା ପିଇବାକୁ ପସନ୍ଦ, ତ କମେଣ୍ଟରେ ଲେଖିବେ। ତ ମୋର ଏହି ରାବିଡ଼ି ଲସି ଆପଣମାନଙ୍କୁ ବି କିପରି ଲାଗିଲା, କମେଣ୍ଟରେ ଜଣାଇବେ। ତ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା ବା ଏହି ରେସିପିଟି ଭଲ ଲାଗିଲା, ତ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମା ହାତ ରୋଷେଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଠି ଆପଣମାନେ ଦେଖନ୍ତୁ, ମୁଁ ମାନେ ଚେରିକି ଛୁରୀରେ କାଟିକି ଗ୍ଲାସ୍ରେ ସଜାଇଛି। ମୋର ମାନେ ଲସି ପୁରା ତିଆରି ହେଇଗଲାଣି। ଆଉ ଲାଷ୍ଟରେ ଆଉ ଟିକେ ଟିକେ ମିଲ୍କ ମେଡ଼୍ ତା ଉପରେ ପକାଇ ଦେଉଛି, ସୁନ୍ଦର ଦିଶିବ ଆଉ ଟେଷ୍ଟ ମଧ୍ୟ ଲାଗିବ ବୋଲି। ତ ଫାଇନାଲି ମୋର ଏଠି ଲସି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ପିଇବା, ତାର ଟେଷ୍ଟ କେମିତି ଦେଖିବା। ଦେଖନ୍ତୁ, ମୋର ଲସି ପୁରା ତୟାର। ଏବେ ଚାଲନ୍ତୁ ତାକୁ ପିଇକି ଦେଖିବା। ଲସି ତ ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ, କିପରି ଲାଗୁଛି କମେଣ୍ଟରେ କହିବେ।